ଦେଖି ଯିବନି କି? ହଁ, ମେଳା ଦେଖି ଆମେ ଯିବୁ। ମେଳାରେ ଯାଇ କଣ ସବୁ ଦେଖିବ ଆଉ କଣ ସବୁ କିଣିକି ନେଇକି ଆସିବ। ପିଲାମାନେ ମେଳା ଦେଖି ତାପରେ ଜେଜେମା କହୁଥିଲେ ମେଳା ଦେଖି ଯିବା ବୋଲିକି। ସାଙ୍ଗମାନେ ମେଳା ଦେଖି ଆମେ ଯିବା ନାହିଁ କି? ହଁ, ଚାଲ ଗାଡ଼ି ଷ୍ଟାର୍ଟ କରିକି ଚାଲ, ଆମେ ଯାଉଛୁ ମେଳା ଦେଖି। ଆରେ ବଜାର ପଇଲା। ମେଳାରେ ତୁ କଣ ଆଣିବୁ? ମୁଁ ଖେଳନା ଆଣିବି। ସାଙ୍ଗ ଦେଖ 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 ଦେଖ, ଏଠି ଗୋଟେ ଭାଲୁ ଠିଆ ହେଇଛି। ଜଲ୍ଦି ଚାଲ, ମେଳା ଦେଖି ଆମେ ବୁଲିବା। ମେଳାରେ ବୁଲି ଭଲ ଭଲ ଜିନିଷ ନେଇକି ଆସିବା। ଆରେ ସାଙ୍ଗ, ତୁ ସାଇକେଲ ଖରିଦିଲୁ? ହଁ, ମୁଁ ସାଇକେଲ ଗୋଟେ କିଣିକି ଆଣିଛି। ମୁଁ ବା ମେଳା ଦେଖି ଯିବି ସାଇକେଲରେ।